କରୋନା ମହାମାରୀ ସମୟରେ କରୋନାର ଭୟ ଲୋକଙ୍କ ମନରେ ନ ଲିଭିଥିବା ବେଳେ ଡେଙ୍ଗୁର ଭୟ ସହରବାସୀଙ୍କୁ ଘାରିଛି ଏବଂ ପଦକ୍ଷେପ ଯେଉଁ ନେବା କଥା CMC ଯେଉଁ ଡେଙ୍ଗୁର ପ୍ରତ୍ୟାହାର କରିବା ପାଇଁ ଯେଉଁଭଳି ପଦକ୍ଷେପ ନେବା କଥା CMC ସେଭଳି ପଦକ୍ଷେପ ନେଉନି ବୋଲି ମଧ୍ୟ BJP ଅଭିଯୋଗ କରିଛି ଏବଂ ଏହି ଅଭିଯୋଗ ଆଧାରରେ ଆଜି CMC କାର୍ଯ୍ୟ ସମ୍ମୁଖରେ BJP ନଗର ପକ୍ଷରୁ ଆଜି ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ। ତାଙ୍କର ଅଭିଯୋଗ ସିଧାସଳଖ କି ଡେଙ୍ଗୁ ଯେତେବେଳେ ଭୁବନେଶ୍ୱରରେ ଏଭଳି ସ୍ଥିତି ଆସିଲା, କଟକରେ ମଧ୍ୟ ଧୀରେ ଧୀରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ତା ଭିତରେ CMC ଯେଉଁ ପଦକ୍ଷେପ ନ କଥା ଯେଉଁ ଆୱାରନେସ୍ କରିବା କଥା ଯେହେତୁ କରିନାହିଁ, ସେଥିପାଇଁ ଡେଙ୍ଗୁ ରୋଗୀ ସଂଖ୍ୟା କଟକରେ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାକୁ ନେଇକି ସେ ଆଜି ପ୍ରତିବାଦ କରୁଛନ୍ତି। ଆଗକୁ ଯଦି କିଛି ପ୍ରତ୍ୟାହାର କରିବା ପାଇଁ ଡେଙ୍ଗୁକୁ ଯେଉଁ ପଦକ୍ଷେପ ନ ନିଆଯାଏ, CMC ଯେଉଁଭଳି କଥା ହେଉଛି ମଶା ତେଲ ପକାନ୍ତୁ କଥା କୁହନ୍ତୁ, ମଶା ଧୂଆଁ କଥା କୁହନ୍ତୁ, ବୁଶ୍ କଟିଂ କଥା କୁହନ୍ତୁ, ଏଇ ଯେଉଁ ପଦକ୍ଷେପ ଯଦି ନ ନିଆଯାଏ, ଆଗକୁ ଏହା ପ୍ରତିବାଦ ଜୋରଦାର କରାଯିବ। ସେଥିରେ ଆଲୋଚନା କରି ଆମେ ଯେତେ ମହିଳା ମୋର୍ଚ୍ଚା ସମ୍ପାଦିକା ଅଛନ୍ତି, ମ୍ୟାଡ଼ାମ୍ ଆଜି ଅଭିଯୋଗ କ'ଣ ରହିଛି ଏବଂ CMC ଅଫିସ୍ ଘେରାଉ କରିଛନ୍ତି, ଗୋଟିଏ ବିଳମ୍ବ ହୋଇଯାଏନି କି ଗୋଟିଏ CMC ଯେଉଁ ପଦକ୍ଷେପ ନେବା କଥା ଡେଙ୍ଗୁ ରୋଗୀ ଚିହ୍ନଟ ହେଲା ପରେ ପଦକ୍ଷେପ ନେଉଛି? ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଜି ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆଜି CMକୁ ଚେତେଇ ଦେବା ପାଇଁ ଆସିଛି ଯେ ଡେଙ୍ଗୁ ଯଦି ନିରାକରଣ ନ କରାଯାଏ, ଡେଙ୍ଗୁ ପାଇଁ ଯଦି ଆଗକୁ କୌଣସି ପଦକ୍ଷେପ ନ କରାଯାଏ ତାହେଲେ କଟକ ଆଜି ବେହାଲ ହୋଇଯିବ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ନାଳ ନର୍ଦ୍ଦମା ବର୍ଷା ଠୋପେ ହେଲେ ନାଳ ନର୍ଦ୍ଦମା ଭର୍ତ୍ତି ହୋଇକି ସାଧାରଣ ଲୋକଙ୍କର ବେଡ୍ରୁମ୍ ପର୍ଯ୍ୟନ୍ତ ମଧ୍ୟ ପାଣି ଯିବାର ଦୃଶ୍ୟ ମଧ୍ୟ ଆମେ ଦେଖିଛେ। ସେଥିପାଇଁ ଏଠି ଯେଉଁ CMC ଏୟାର କଣ୍ଡିସନ ହଲ୍ରେ ନିଦରେ ଶୋଇଛି, ଚେତେଇ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଆଜି କଟକିଆଙ୍କର ମୌଳିକ ସମସ୍ୟା ନେଇକି ଆଜି CMC ଆଗରେ ଛିଡ଼ା ହୋଇଛି ଏବଂ ଡେଙ୍ଗୁ ହେଉଛି ଗୋଟେ ସବୁଠାରୁ ବଡ଼ ସମସ୍ୟା ସାମ୍ନାକୁ ଆସିଗଲାଣି। ତେଣୁ ଆଜି ଆମେ ସ୍ୱାଭାବିକ ଭାବରେ ବିକ୍ଷୋଭ ଏଇଥିପାଇଁ କରୁଛୁ ଏବଂ CMକୁ ଚେତେଇ ଦେଉଛୁ ଯେ ଡେଙ୍ଗୁକୁ ନିରାକରଣ କରାଯାଉ ଆଉ ଆଗକୁ ନହେଲେ କଟକିଆଙ୍କର ଅବସ୍ଥା ବେହାଲ ହୋଇଯିବ। ଭୁବନେଶ୍ୱର ଯେତେବେଳେ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, କଟକରେ ମଧ୍ୟ ଏବେ ସହର ଭିତରେ 8 ଜଣ ସଂଖ୍ୟା ଚିହ୍ନଟ ହେଲେଣି, କେଉଁଠି ନା କେଉଁଠି CMC ଟିକେ ପଛଘୁଞ୍ଚା ଦେଇଛି? ମଶାରୀ ବାଣ୍ଟିବା କଥା କୁହନ୍ତୁ, ମଶା ତେଲ ପକାଇବା କଥା କୁହନ୍ତୁ, ଡ୍ରେନ୍ ସଫା କରିବା କଥା, ଆଜି ବି ଡ୍ରେନ୍ ମଧ୍ୟ ଅପରିଷ୍କାର ରହିଛି। ଦେଖନ୍ତୁ, ଆପଣ ଆଜି ପ୍ରତ୍ୟେକ ୱାର୍ଡକୁ ଯାଆନ୍ତୁ, ଏଠି ସାଇ ବସ୍ତିକି ବୁଲନ୍ତୁ, ପ୍ରତ୍ୟେକଙ୍କ ଘରକୁ ମଧ୍ୟ ଦେଖନ୍ତୁ ଯେଉଁଭଳିଆ ଭାବରେ ନାଳ ନର୍ଦ୍ଦମାରେ ବର୍ଷ ବର୍ଷ ଏମିତି ମହିଳା ଜମାଟ ବାନ୍ଧିଲା ଭଳିଆ ଜମାଟ ବାନ୍ଧିକି ଅଛି ଏବଂ ଟିକିଏ ଠୋପେ ବର୍ଷା ହେଲେ ମଧ୍ୟ ସେ ପାଣି ମଧ୍ୟ ଘର ଭିତରକୁ ପ୍ରବେଶ କରୁଛି। କିନ୍ତୁ ଏଠି ଯେଉଁ ବିଧାୟକ ମହୋଦୟ କହୁଥିଲେ ଯେ ଜଳବନ୍ଦୀ ମୁକ୍ତ, ଆଗେ ପ୍ରଥମତଃ ପଙ୍କ ମୁକ୍ତ ହେଉ ତାପରେ ଜଳବନ୍ଦୀ ମୁକ୍ତ ହେବ, ଏବଂ ଯେଉଁଭଳିଆ ଭାବରେ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଡେଙ୍ଗୁର କଥା ଆମେ ଶୁଣିଲୁ, 525 ଜଣ ରୋଗୀ ଚିହ୍ନଟ ହେଲେଣି ଏବଂ ଏଠି ମଧ୍ୟ କଟକରେ 7-8 ଜଣ ରୋଗୀ ଚିହ୍ନଟ ହେଲେଣି, ବହୁତ ଗୁଡ଼ିଏ ରୋଗୀ ମଧ୍ୟ ଏବେ ଘର ଭିତରେ ମଧ୍ୟ ଥିବେ। ଏଠି ସବୁ ପ୍ରକାର ଆଜ୍ଞା ଦୁର୍ନୀତି, ଏଠି ଏଭଳି ଭାବରେ ମଶା ତେଲ ପଡ଼ୁଛି, ଏଠି ମଶାଙ୍କୁ ସତରେ ଯେମିତି ଖାଦ୍ୟ ଯୋଗାଇ ଦିଆଯାଉଛି ଆହୁରି ହୃଷ୍ଟପୃଷ୍ଟ ହୋଇକି ବଢ଼ିକି ଲୋକଙ୍କୁ ଆକ୍ରାନ୍ତ କରାଇବେ, ଏଠି ସବୁ ପ୍ରକାର ଆଜ୍ଞା ଦୁର୍ନୀତିର ଗନ୍ତା ଘର ହେଉଛି ଏଇ CMC। ତ CMକୁ ଚେତେଇ ଦେବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସଭାପତିଙ୍କର ନେତୃତ୍ୱରେ ଏଠି ଆମେ ସମସ୍ତେ ଉପସ୍ଥିତ ଅଛୁ ଏବଂ CMକୁ ଅପାରଗତାର ଦୃଶ୍ୟକୁ ଆଜି ଆମେ ଏଇଠି କହିଦେଉଛୁ ଯେ ଆଗକୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟିଏ ଦାବି ଯେ ଡେଙ୍ଗୁକୁ ପ୍ରଥମତଃ ନିରାକରଣ ବ୍ୟବସ୍ଥା କରାଯାଉ ଏବଂ ଯେଉଁଭଳିଆ ଭାବରେ ଅଳ୍ପ ଟିକିଏ ବର୍ଷା ହେଲେ ଆଜି ଘର ଭିତରେ ପାଣି ପଶୁଛି ସେ ପାଣିର ସମସ୍ୟାକୁ ନିଷ୍କାସନ ସମସ୍ୟା କରାଯାଉ, ବ୍ଲିଚିଂ ପାଉଡର ପଡ଼ୁ ଏବଂ ମଶା ତେଲକୁ ସଠିକ୍ ଭାବରେ ପଡ଼ୁ, ଏ କଥା ଆଜି କଟକିଆଙ୍କ ତରଫରୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ ମାଧ୍ୟମରେ ଜଣାଇ ଦେଇଛନ୍ତି। ଭାବରେ CMC ଯେଉଁ ପଦକ୍ଷେପ କଥା ଯାହା ନେଉନି ଏବଂ ଯେଉଁ ଡ୍ରେନ୍ ସଫା କରିବା କଥା ତାକୁ ନେଇ ଅଭିଯୋଗ କରୁଛନ୍ତି ଏବଂ ସିଧା ଆଲୋଚନା କରି ଆମ ସହିତ ନଗର ସଭାପତି ଅଛନ୍ତି, କ'ଣ କରିବେ? ଯେଉଁଭଳି ପଦକ୍ଷେପ ନେବା କଥା CMC ନେଉନାହିଁ, ଆପଣ ଆଜି ବିକ୍ଷୋଭ କରୁଛନ୍ତି, କ'ଣ ଗୋଟେ ଲୋକଙ୍କ ସ୍ୱାସ୍ଥ୍ୟକୁ ଯାଞ୍ଚ କରିବା ପାଇଁ, ଲୋକଙ୍କ ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ କ'ଣ ବିକ୍ଷୋଭ କରିବାକୁ ପଡ଼ିବ? ଦେଖନ୍ତୁ, ଏଇ ତ ଦୁର୍ଭାଗ୍ୟ କଟକ ଜନତାଙ୍କର, ବିକ୍ଷୋଭ ତ ଥରେ ନୁହେଁ ଦୁଇଥର ନୁହେଁ, ବାରମ୍ବାର ତାଙ୍କୁ ଚେତାଯାଉଛି, ବାରମ୍ବାର ଚେତେଇଲେ ବି ମ୍ୟୁନିସିପାଲିଟି କର୍ପୋରେସନର ପ୍ରଶାସନକୁ ସେ ଚେତୁନାହିଁ। ବାଧ୍ୟ ହେଇକରି ଆମେ କଟକ ସହରରେ ଗଣ ଆନ୍ଦୋଳନ ରୂପ ଦେବାକୁ ଭାରତୀୟ ଜନତା ପାର୍ଟି ପ୍ରତିଜ୍ଞା କରିଛି। ବନ୍ଧୁଗଣ, ଆମେ ଏ ଗଣ ଆନ୍ଦୋଳନ ରୂପ ଦେବୁ, କଟକ ବନ୍ଦର ଆହ୍ୱାନ କରିବୁ, କାରଣ ଆମେ ଆମର ମନକୁ କରୁନାହୁଁ, ଇଏ ଜନତାଙ୍କର ଆଗ୍ରହ କର୍ମେ ଆଜି ଭାରତୀୟ ଜନତା ପାର୍ଟିର ଏକ କାର୍ଯ୍ୟକର୍ତ୍ତା ଭଦ୍ରଲୋକ କାର୍ଯ୍ୟକର୍ତ୍ତା, ଦେଖନ୍ତୁ କାହାର ଷ୍ଟାଣ୍ଡାର୍ଡ଼ ବି କିଛି ଖରାପ ନୁହେଁ, ସବୁ ବୁଦ୍ଧିଜୀବୀ, କିଏ ଡାକ୍ତର, କିଏ ପ୍ରଫେସର, କିଏ ଲିଗାଲ୍ ଅଫିସର, ସମସ୍ତ ବରିଷ୍ଠ ନେତାମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହୋଇଥାନ୍ତି, କେଉଁ ମଦୁଆ କାର୍ଯ୍ୟକର୍ତ୍ତା ନୁହଁ, କେଉଁ କଣ୍ଟ୍ରାକ୍ଟର କାର୍ଯ୍ୟକର୍ତ୍ତା ନୁହଁ, କେଉଁ ଡିଲର କାର୍ଯ୍ୟକର୍ତ୍ତା ନୁହଁ, କେଉଁ SHG ମହିଳାଙ୍କୁ ଲୋଭ ଦେଖିକି ଆମେ ଏଠି ଡାକିନାହୁଁ। ଆମେ ଆୱାରନେସ୍ କରୁଛୁ, କ୍ୟାମ୍ପେନ୍ କରୁଛୁ, କିଛି କରୁନାହିଁ, ଆୱାରନେସ୍ କରି ଯାତ୍ରା କରୁଛନ୍ତି, ଡ୍ରାମା କରୁଛନ୍ତି, ପଇସା ଅଯଥା ଖର୍ଚ୍ଚ କରୁଛନ୍ତି, କୌଣସି ଯୋଜନାବଦ୍ଧ କାର୍ଯ୍ୟକ୍ରମ ନାହିଁ। ଯାଆନ୍ତୁ ଗଳିଗଳିରେ କେଉଁଭଳି ମଶା କାମୁଡ଼ୁଛନ୍ତି, ଦିନରେ ବି ଲୋକଙ୍କୁ ଦେଖିବେ, ନାଳରୁ ପଙ୍କଧାର ହୋଇନାହିଁ, ନାଳ ଉପରେ ଖୋଲା ପଡ଼ିଛି, ସ୍ଲାପ ପଡ଼ିନାହିଁ, ରାସ୍ତାଘାଟ ଅପରିଷ୍କାର, ସାନିଟାଇଜେସନ୍ ନାହିଁ, ମଶା ତେଲ ଯେ ପକାଉଛନ୍ତି ମଶା ତଥାପି କାମୁଡ଼ୁଛି, ମଶା ତେଲ ଯିଏ ପକାଉଛି ତାକୁ ବି କାମୁଡ଼ୁଛି ମଶା, ତେଣୁ ଇଏ ନକଲି ମଶା ତେଲ, ନକଲି ଧୂଆଁ, ଇଏ ବି ଅନିୟମିତ, କାଁ ମା 15 ଦିନକୁ ଥରେ,
तेणु ये सहर को सानिटाइज करेंगे यहाँ एक नंबर सहर ओडिशार पुराणा राजधानी सहर आपको ये कितने अव्यवस्थित रखा आम घोर निंदा करुँ जदि एमती अव्यवस्था करेंगे तेल कटक सहर से तुम आग हली चली पार नहीं मागणा खाई एसी रूम्रे शही ए धंदा कटक चली पार नहीं जवाब आम रखुच्छा।